ବୋଲେରୋ ଧକ୍କାରେ କଲେଜ ଛାତ୍ର ଗୁରୁତର, କ୍ଷତିପୂରଣ ଦାବିରେ ଏନ୍ଏଚ୍ ଅବରୋଧ। ବୋଲେରୋ ଧକ୍କାରେ ମଠକରଗୋଳା କଲେଜ ଛାତ୍ର ଆହତ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ସୁମନ୍ତ ନାୟକ। କ୍ଲାସ୍ ସାରି ଘରକୁ ଯିବା ପାଇଁ ମଠକରଗୋଳା ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ଏକ ବୋଲେରୋ ଧକ୍କା ଦେଇଥିଲା। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଧକ୍କା ଦେବା ପରେ ବୋଲେରୋଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ତେବେ କ୍ଷତିପୂରଣ ଓ ଗାଡ଼ିର ଡ୍ରାଇଭରକୁ ଗିରଫ ଦାବିରେ କଲେଜ ଛାତ୍ରଛାତ୍ରୀଙ୍କ ତରଫରୁ ଏନ୍ଏଚ୍ 53 ଅବରୋଧ କରାଯାଇଥିଲା, ଯାହାଫଳରେ କାମାକ୍ଷାନଗରରୁ ଭୁବନ, ଯାଜପୁର ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ଏବଂ ପରେ ଧକ୍କା ଦେଇ ଫେରାର ହୋଇଥିବା ବୋଲେରୋ ଗୁଡ଼ିକୁ ଅଟକ ରଖାଯାଇଛି ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସରୁ ସହାୟତା ମିଳିବାର ପ୍ରତିଶ୍ରୁତି ପରେ ପ୍ରାୟ 1 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା ଓ ଯାତାୟାତ ସ୍ୱାଭାବିକ ହୋଇଥିଲା। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।